ଓଡ଼ିଶାର କନ୍ଧମାର୍ଦ୍ଦନ ଅଞ୍ଚଳ ସମେତ ପଶ୍ଚିମ ଓଡ଼ିଶାରେ ବସବାସ କରୁଥିବା ଦଳିତ ସମ୍ପ୍ରଦାୟର ଗଣ୍ଡା ଜାତିମାନଙ୍କର ବିର୍ତ୍ତିଆ ଏକ ବିଶେଷ ଶ୍ରେଣୀ। ଏମାନେ ଗଣ୍ଡା ଜାତିର ଲୋକମାନଙ୍କର ମୃତ୍ୟୁ ପରେ ଏହି ଗଣ୍ଡା ସମ୍ପ୍ରଦାୟ ପାଖରୁ ଦାନ ଗ୍ରହଣ କରନ୍ତି, ଯେଉଁମାନଙ୍କର ପରମ୍ପରା ରୀତିରୀତି ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣବାଦୀ ପରମ୍ପରା ଠାରୁ ଭିନ୍ନ। ଗଣ୍ଡା ଆଚ୍ଛା, ଆଜି ଏଇଟା କ'ଣ କରୁଛନ୍? ଆଜି ଆମର ବାପା ଥିଲେ ବୋଇଲେ ସେମାନେ ମୃତ୍ୟୁ ହେଇଗଲେ ବୋଲି ଏହା ତ ଆମେ ତାଙ୍କର ଦାନ ଦକ୍ଷିଣା କିଛି ଯେନ୍ତା ହେଲା ମୋର ହାତେ ପାତେ ବୋଇଲେ ମୋର ବିର୍ତ୍ତିଆ ପୁରୁଖାପତିରୁ ସେ ନେଉଛେ ବୋଲି ମୁଇଁ ତାହାକେ କିଛି ଦାନ ଦକ୍ଷିଣା ଦେଇକରି ତାନୁ ପାର ହେଇଛେ। ଆପଣଙ୍କର ନାଁ କାଇଁ? ନା ଆଜ୍ଞା, କୁମର ବିର୍ତ୍ତିଆ। ବେଲେ ଏଇଟା ଗଣ୍ଡାମାନଙ୍କର ତାଙ୍କ ଜାତିର ତାଙ୍କର ଦାନ ନେଉଛନ୍। ଆପଣ ଏ ଦାନଟା କେଭୁ ନେଇ ଆସୁଛନ୍? ଏଇଟା ପୁରୁଖାପତିରେ ବି ନେଉଛେ। ଆପଣଙ୍କର ବାପା ବି ନେଉଥିଲେ? ହଁ। ଆଚ୍ଛା, ଏଇ ଗଣ୍ଡା ଜାତିର ଲୋକମାନେ ମରିଗଲା ପରେ ଏଇ ଦାନଟା ଆପଣଙ୍କୁ ଦେଉଛନ୍? ହଁ ଦେଉଛି। ଆପଣ କେତେ ଗାଁରେ ନେଉଛନ୍ ଏଇଟା? ଆମର ବୁଢ଼ା ସମୟରେ ଏଇଟା ହେଲା ପାଇକୁମାର ଥାନା, ଝାରବନ୍ଦ ଥାନା, ପଦନପୁର ଥାନା, ଏଇଟା ବୁଢ଼ା ସମୟ ଏରିଆ ପୁରା ସବୁ। ଆଧୁନିକତାର ସ୍ରୋତରେ ବିର୍ତ୍ତିଆ ପରି ଶ୍ରେଣୀଗୁଡ଼ିକ ଦିନକୁ ଦିନ ଲୋପ ପାଇବାକୁ ଯାଉଛି, ତେଣୁ ବିର୍ତ୍ତିଆ ପରି ଏକ ଅଭିନ୍ନ ଶ୍ରେଣୀକୁ ବଞ୍ଚାଇ ରଖିବା ଓ ଏ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ହେଉଛି ମୋର ଏହି ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ। ମୁଁ ସରୋଜ କୁମାର ସୁନା, ଝାରମୁଣ୍ଡା ଗାଁ, ପାଇକମାଲ ବ୍ଲକ, ବରଗଡ଼ ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।